ସୁପ୍ରଭାତ ପିଲାମାନେ। ମୁଁ ଶ୍ରୀମତୀ ସୁଜାତା ଜେନା, ଶିକ୍ଷୟିତ୍ରୀ, ଜପାଖା ସେବାଶ୍ରମ, ବ୍ଲକ ରାୟଗଡ଼ା, ଜିଲ୍ଲା ରାୟଗଡ଼ା। ଆଜି ଆମେ ହସ ଖୁସି ବହିର ତୃତୀୟ ପାଠ ଚାଲ ଘର କରିବା ପାଠ ପଢ଼ିବା। କର। କରୁନ। ଚାଲ ଘର କରିବା। ବିପ୍ଳବ ଓ ପ୍ରହ୍ଲାଦ ଦୁଇ ସାଙ୍ଗ। ବିପ୍ଳବର ବଗିଚାରେ ଦୁହେଁ ବୁଲୁଥିଲେ। କିଛି ଲୋକ ଗୋଟିଏ ବଡ଼ ଗଛ ତଳେ ଠିଆ ହୋଇଥିବାର ସେମାନେ ଦେଖିଲେ। ସେମାନେ ସେ ଗଛରେ ଥିବା ପକ୍ଷୀମାନଙ୍କୁ ବହୁତ ଭଲ ପାଉଥିଲେ। ବିପ୍ଳବ କହିଲା, "ସେଠାରେ ଭିଡ଼ କାହିଁକି ହୋଇଛି?" ପ୍ରହ୍ଲାଦ କହିଲା, "ଚାଲ, ସେଠାକୁ ଯାଇ ଦେଖିବା।" ଦୁହେଁ ସେଠାକୁ ଗଲେ। ଲୁଚିକରି ସେମାନଙ୍କ କଥା ଶୁଣିଲେ। କଥା ଶୁଣି ଦୁହେଁ ଡରିଗଲେ। ଆଜି ପିଲାମାନେ, ଏଇ ଯେଉଁ ଅନୁଚ୍ଛେଦଟି ପଢ଼ିଲୁ, ସେଇ ଅନୁଚ୍ଛେଦରୁ ତୁମେମାନେ ଯେଉଁ ନୂଆ ନୂଆ ଶବ୍ଦ ଜାଣିଲ ବା ଶିଖିଲ, ସେଗୁଡ଼ିକ ତୁମ ଖାତାରେ କରିକି ଆଣିବ। ଦେଇଥିବା କାମ ଗୁଡ଼ିକ ତୁମେ ଘରେ କରିବ। ପିଲାମାନେ, ବର୍ତ୍ତମାନ ଆମର ମହାମାରୀ କରୋନା ଚାଲିଛି। ତେଣୁକରି ତୁମେମାନେ ପଦାକୁ ବାହାରିବ ନାହିଁ। ସରକାରର ଯେଉଁ ନିୟମ ଗୁଡ଼ିକ ଅଛି, ଗାଇଡ଼ଲାଇନ୍ ଗୁଡ଼ିକ ଅଛି, ତାକୁ ତୁମେ ମାନିକି ଘରେ ହିଁ ରହିବ। ଆବଶ୍ୟକ ପଡ଼ିଲେ ତୁମର ବାହାରକୁ ବାହାରିବ। ଆଉ ପ୍ରତିଦିନ ତୁମେ ହାତ ଧୋଇବ, ମାସ୍କ ପିନ୍ଧିବ ଆଉ ସାମାଜିକ ଦୂରତା ରକ୍ଷା କରିବ। ଯାଇକି ହିଁ ଆମେ କରୋନାକୁ ଜିତିପାରିବା। କରୋନାକୁ କରିବା ନା। ହସିଦେଲେ କଣ?